ହଁ ମା, ମୁଁ ଖୁସିରେ ଅଛି। ହଉ ମା, ତୁ କଲ୍ ରଖ, ସେ ଆସିଲେଣି। Start. ଆରେ, ତମେ ଆସିଗଲ! କେମିତି ରହିଲା ଆଜିର ଦିନ? ହୁଁ, ଭଲ ଥିଲା। ହଉ, ବ୍ୟାଗଟା ଦିଅ, ମୁଁ ରଖିଦଉଛି। ଆରେ, ମୁଁ ରଖିଦେବି। ହଁ, ସୁଜ୍ଟା ଦିଅ, ମୁଁ ରଖିଦଉଛି। ମୁଁ ରଖିଦେବି। ଆରେ, ମୁଁ ଚାହା ବନେଇବାକୁ ଯାଉଥିଲି, ତମ ପାଇଁ ବନେଇଦେବି କି? ଆରେ, ତମେ କାହିଁ ବନେଇବ? ମୁଁ ବନେଇ ଦଉଛି, ରୁହ। କିଛି ଦରକାର ନାହିଁ, ମୁଁ ବନେଇଦେବି। ମୋର ଚା ପିଇବାକୁ ଇଚ୍ଛା ଅଛି, ମୁଁ ବନେଇବି ନା। ତମେ ଯଦି ପିଇବାକୁ କୁହ, ତମ ପାଇଁ ବି ବନେଇଦେବି। ତମେ ରୁହ, ମୁଁ ବନେଇଦେବି। କିଛି ଦରକାର ନାହିଁ, ତମେ ରୁହ, ମୁଁ ବନେଇ ଦଉଛି। ଗୋଟେ କଥା ପଚାରିବି? ହଁ, ପଚାର। ତମେ ମୋ ଉପରେ ରାଗିଛ କି? କାଇଁ, କ'ଣ ହେଲା କି? ଯେବେଠୁ ଆମ ବାହାଘର ହେଇଛି, ମୁଁ ସେବେଠୁ ଦେଖୁଛି ତମେ ତମର ସବୁ କାମ ନିଜେ ହିଁ କରୁଛ। ନିଜ କପଡ଼ା ନିଜେ ସଫା କରୁଛ, ନିଜ ଜୋତା ନିଜେ ପଲିସ୍ କରୁଛ। ଇନଫ୍ୟାକ୍ଟ ମୋତେ ଗୋଟେ ପାଣି ଗ୍ଲାସ୍ ବି ମାଗୁନ। ଏସବୁ କାମ ତ ଗୋଟେ ସ୍ତ୍ରୀର ହେଇଥାଏ ନା, ତମେ ଏସବୁ କାହିଁ କରୁଛ? ଯଦି ତମେ ମୋ ଉପରେ ରାଗିଛ ତ ମୋତେ କହିଦିଅ। ମୁଁ ଯଦି କିଛି ଭୁଲ କରିଥିବି, ଆ ପରେ କେବେ ବି ସେ ଭୁଲ ହବନି। ଆରେ, ତମେ ଯାହା ଭାବୁଛ ସେମିତି କିଛି କଥା ନାହିଁ। ବାହାଘର ପୂର୍ବରୁ ମୁଁ ନିଜ କାମ ମୁଁ ନିଜେ କରୁଥିଲି, ସେଥିପାଇଁ ବାହାଘର ପରେ ବି ମୁଁ ନିଜ କାମ ନିଜେ କରୁଛି। ବୋଧେ ଏ ଅଭ୍ୟାସଟା ମତେ ମୋ ବାପାଙ୍କ ପାଖରୁ ମିଳିଛି। ମୁଁ ଛୋଟବେଳୁ ଦେଖିଛି ମୋ ବାପା ନିଜ କାମ ନିଜେ କରନ୍ତି, କାହିଁକି ନା ସେ ନିଜ ସ୍ତ୍ରୀକୁ କେବେ ହଇରାଣ କରିବାକୁ ଚାହାନ୍ତିନି, କାରଣ ସେ ଜାଣିଥିଲେ ଘରେ ବହୁତ କାମ ଥାଏ। ସେମିତିରେ ତମେ ବି ମୋ ପାଇଁ ବହୁତ କିଛି କରୁଛ। ସେମିତିରେ ହିଁ ସମ୍ପର୍କ ମଜବୁତ ହୁଏ। ତମେ ମୋ ସ୍ତ୍ରୀ, ଗୁଲାମ ନୁହଁ। ତମର ଏ ଚିନ୍ତାଧାରାଟା ଭୁଲ। ସ୍ତ୍ରୀ ଘରର ରାଣୀ ହେଇଥାଏ, ଚାକରାଣୀ ନୁହେଁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।